ସୋନପୁର ନାମକ ଏକ ଗ୍ରାମରେ ଏକ ବଡ଼ ଗଛରେ ଏକ ମାଙ୍କଡ଼ଟିଏ ରହୁଥିଲା। ଆଜି ମୋତେ ବହୁତ ଭୋକ ଲାଗୁଛି। ଯଦି ମୋତେ ଏତେ ଭୋକ ଲାଗୁଛି, ତେବେ ଜଣା ନାହିଁ ମୋ ପେଟରେ ଥିବା ଛୁଆକୁ କେତେ ଭୋକ ଲାଗୁଥିବ। ଏହିଭଳି କହି ମାଙ୍କଡ଼ଟି ଏପଟ ସେପଟ ଦେଖିଲା। ତାକୁ ଦୂରରେ ଥିବା ଏକ ଚମକୁଥିବା ଜିନିଷ ଦେଖାଗଲା। ଆରେ, ସେଠାରେ କ'ଣ ଚମକୁଛି? ଜଣା ନାହିଁ କ'ଣ ହୋଇଥିବ। ଏହିଭଳି ଭାବି ସେ ଗଛ ତଳକୁ ଆସିଲା ଏବଂ ସେହି ଚମକୁଥିବା ଜିନିଷ ପାଖକୁ ଗଲା। ଆରେ, ଏହା ତ ସୁନାର ନେକଲେସ୍ ଭଳି ଲାଗୁଛି। ସେଥିପାଇଁ ଏହା ବୋଧେ ଚମକୁଅଛି। ଏହା ବି ମୋର କୌଣସି କାମକୁ ନୁହଁ, କିନ୍ତୁ ଯିଏ ହେଲେ ବି ଥିବ ନା, ଏହା ତାର କାମରେ ଆସିବ। ଏହିଭଳି ଭାବି ସେ ମାଙ୍କଡ଼ଟି ନେକଲେସ୍କୁ ନେଇ ଗଛ ଉପରକୁ ଗଲା। ସେହି ସମୟରେ ଫଳ ବିକ୍ରି କରୁଥିବା ନରେଶ ନାମରେ ଜଣେ ଲୋକ ସେହି ଗଛ ମୂଳରେ ଆସି ବସିଲା। ମୋ ସ୍ତ୍ରୀର ଦେହ ବହୁତ ଖରାପ, କିନ୍ତୁ ମୁଁ ତା'ର ଦେହ ଦେଖାଇବା ପାଇଁ ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରୁନାହିଁ, କାହିଁକି ନା ମୋ ପାଖରେ ଟଙ୍କା ନାହିଁ। ମୋ ସାଙ୍ଗମାନଙ୍କୁ, ଚିହ୍ନା ପରିଚୟ ଲୋକଙ୍କୁ କହିଲିଣି, କିନ୍ତୁ କେହି ବି ମୋର ସହାୟତା କରୁନାହାନ୍ତି। ଟଙ୍କା ବିନା ସ୍ତ୍ରୀର ଦେହ କିପରି ଠିକ୍ କରିବି? ଏହିଭଳି ଭାବୁଥିବା ବେଳେ ଗଛ ଉପରେ ଥିବା ମାଙ୍କଡ଼ଟି ଭାବିଲା, ଆରେ, ଏ ବିଚରା ଲୋକଟି ତ ତା ସ୍ତ୍ରୀର ଦେହ ଦେଖାଇ ପାରୁନାହିଁ। ଟଙ୍କା ନଥିବାରୁ ବହୁତ ଦୁଃଖରେ ଅଛି। ମୋ ପାଖରେ ଯେଉଁ ଏଇ ସୁନାର ନେକଲେସ୍ ଅଛି, ମୁଁ ତାକୁ ଦେଇଦେବି। ଏହିଭଳି ଭାବି ଗର୍ଭବତୀ ମାଙ୍କଡ଼ଟି ଗଛରୁ ତଳକୁ ଓହ୍ଲେଇ ତା ପାଖକୁ ଗଲା। ଏମିତି ସେ ମାଙ୍କଡ଼ଟି ଇସାରା କରି ନେକଲେସ୍ଟିକୁ ସେ ଲୋକଟିକୁ ଦେଲା। ଆରେ, ଏହା ତ ସୁନାର ନେକଲେସ୍। ଏହାକୁ ବିକ୍ରି କରି ଆସିଥିବା ଟଙ୍କାରେ ମୋ ସ୍ତ୍ରୀର ଦେହ ଦେଖାଇବି। ଏହିଭଳି ଭାବି ନରେଶ ବହୁତ ଖୁସି ହେଲା ଏବଂ ଟକେଇରେ ଥିବା ଫଳରୁ କିଛି ଫଳ ମାଙ୍କଡ଼କୁ ଦେଲା। ବହୁତ ଭୋକ ଲାଗୁଥିବାରୁ ସେ ମାଙ୍କଡ଼ଟି ଫଳଗୁଡ଼ିକୁ ଶୀଘ୍ର ଶୀଘ୍ର ଖାଇଦେଲା। ଏହା ଦେଖି ଲୋକଟି କହିଲା, ଲାଗୁଛି ଏହି ମାଙ୍କଡ଼ଟି ବହୁତ ଦିନରୁ ଭୋକିଲା ଅଛି। ମୁଁ ଯେଉଁ ଫଳଗୁଡ଼ିକ ଦେଲି, ସେ ବହୁତ ଶୀଘ୍ର ଶୀଘ୍ର ଖାଇଦେଲା। ଆଉ ଏହି ମାଙ୍କଡ଼ଟି ଗର୍ଭବତୀ ଲାଗୁଛି। କିଛି ଦିନ ପାଇଁ ଏହାକୁ ମୁଁ ଫଳ ଦେବି। ଏମିତିରେ ଏ ମୋର ସାହାଯ୍ୟ କରିଛି, ସେଥିପାଇଁ ମୁଁ ଏହାକୁ ମୋର ଘରକୁ ନେଇଯିବି ଆଉ ମୁଁ ଏହି ମାଙ୍କଡ଼କୁ ପାଳିବି। ଏହିଭଳି ଭାବି ସେ ଫଳ ଟକେଇ ସହିତ ସେ ଗର୍ଭବତୀ ମାଙ୍କଡ଼କୁ ନେଇ ଘରକୁ ଗଲା। ନରେଶ ସେ ନେକଲେସ୍କୁ ବିକ୍ରି କରି ଆସିଥିବା ଟଙ୍କାରେ ତା ସ୍ତ୍ରୀର ଦେହ ସୁସ୍ଥ କଲା। ଆଉ କିଛି ଦିନ ପରେ ତା ସ୍ତ୍ରୀର ଦେହ ପୁରା ଠିକ୍ ହେବା ପରେ ସେ ପ୍ରତିଦିନ ପରି ଫଳକୁ ବିକ୍ରି କରିବା ପାଇଁ ଗଲା। ସେ ମାଙ୍କଡ଼କୁ ପାଳି ଖୁସିରେ ଜୀବନଯାପନ କରୁଥିଲା। ନରେଶର ସ୍ତ୍ରୀ ସୁରେଖା ସେ ମାଙ୍କଡ଼ର ବହୁତ ଯତ୍ନ ରଖୁଥିଲା। ଗର୍ଭବତୀ ହେବା ପରେ ବି ସେ ମାଙ୍କଡ଼ଟି ସୁରେଖାକୁ ସାହାଯ୍ୟ କରୁଥିଲା। ପ୍ରତିଦିନ ସକାଳେ ସେ ମାଙ୍କଡ଼ଟି ଘର ପାଖରେ ଥିବା ଗଛରୁ ଗଛ ଡେଇଁ ବୁଲୁଥିଲା। ଗୋଟିଏ ଦିନ ଯେତେବେଳେ ମାଙ୍କଡ଼ଟି ଖେଳୁଥିଲା, ତେବେ ଦୁଇ ଜଣ ଲୋକ ସେ ମାଙ୍କଡ଼କୁ ଦେଖିଲେ। ଯଦି ଏ ମାଙ୍କଡ଼କୁ ନେଇ ସହର ଚାଲିଯିବା, ତେବେ ଆମେ ଏହାକୁ ସବୁ କିଛି ଶିଖାଇ ଛୋଟ ସର୍କସରେ ଲଗେଇ ପାରିବା ଏବଂ ବହୁତ ଟଙ୍କା ରୋଜଗାର କରିପାରିବା। ହଁ, ତେବେ ଆମେ ଏ ମାଙ୍କଡ଼କୁ କିପରି ଏ ଗାଁରୁ ନେବା? ଆମେ ଆଜି ରାତି ସମସ୍ତେ ଶୋଇଗଲା ପରେ ନରେଶ ଘରକୁ ଯାଇ ସେ ମାଙ୍କଡ଼କୁ ଚୋରି କରି ଆଣିବା। ଏହିଭଳି ଦୁଇ ଜଣ ଲୋକ ଭାବିଲେ। ସେହି ରାତିରେ ସମସ୍ତେ ଶୋଇଗଲା ପରେ ନରେଶ ଘରକୁ ଗଲେ। ସେ ମାଙ୍କଡ଼କୁ ଶୋଇଥିବାର ଦେଖି ସେ ଦୁଇ ଜଣ ତା ପାଖକୁ ଗଲେ ଏବଂ ଶୋଇଥିବା ମାଙ୍କଡ଼କୁ ଚୋରେଇ ନେଇଗଲେ। ସକାଳ ହେବା ପରେ ନରେଶ ଏବଂ ସୁରେଖା ମାଙ୍କଡ଼କୁ ନ ପାଇ ନିରାଶ ହେଲେ। ସେ ଦୁଇ ଜଣ ଲୋକ ସହରକୁ ସେ ମାଙ୍କଡ଼କୁ ନେଇ ସର୍କସରେ କାମ କରେଇଲେ ଏବଂ ସେହି ସର୍କସରୁ ସେମାନେ ବହୁତ ଟଙ୍କା ରୋଜଗାର କଲେ। ଗୋଟିଏ ଦିନ ସେ ଗର୍ଭବତୀ ମାଙ୍କଡ଼ଟି ଶୋଇଥିବା ବେଳେ ସେ ଦୁଇ ଜଣ ଚୋର ତା ପାଖକୁ ଗଲେ ଏବଂ ସେଠାରେ କଥାବାର୍ତ୍ତା କଲେ। ଏ ମାଙ୍କଡ଼ ଗର୍ଭବତୀ ହେବା କାରଣରୁ ଆମେ କମ୍ ସମୟ ସର୍କସରେ କାମ କରାଉଛନ୍ତି ଆଉ ଆମକୁ କମ୍ ଟଙ୍କା ରୋଜଗାର ହେଉଛି। କିଛି ବି କରି ଯଦି ଆମେ ଏ ମାଙ୍କଡ଼ ପେଟରେ ଥିବା ଛୁଆକୁ ବାହାର କରିଦେବା, ତେବେ ଆମେ ଅଧିକ ସର୍କସରେ କାମ କରିପାରିବା। ହଁ, ଠିକ୍ କଥା। କାଲି ଆମେ ସର୍କସରେ କିଛି ବି କରି ତା ପେଟରେ ଥିବା ଛୁଆକୁ ମାରିଦେବା। ଆଗ ଦିନ ସେ ଦୁଇ ଜଣ ଚୋର ଗୋଟିଏ ଜାଗାରେ ସର୍କସ କରୁଥିଲେ। ସେହି ସମୟରେ ନରେଶ ଫଳ କିଣିବା ପାଇଁ ସହରକୁ ଆସିଥାଏ। ଲୋକଙ୍କର ଗହଳି ଦେଖି ସେ ଭିଡ଼ରେ ନରେଶ ଯାଇ ସାମିଲ ହେଲା। ଏହି ସମୟରେ ଗର୍ଭବତୀ ମାଙ୍କଡ଼ଟି ତାର ମାଲିକକୁ ଦେଖି ଦୌଡ଼ିକି ଗଲା ତା ପାଖକୁ। ନରେଶ ଦେଖିଲା, ଏହା ସେହି ମାଙ୍କଡ଼ ଯାହାକୁ ସିଏ ପାଳିଥିଲା। ତୁମେମାନେ ସେଇ ଲୋକ ନା, ଯିଏ ମୋ ମାଙ୍କଡ଼କୁ ଚୋରି କରି ଆଣିଥିଲ? ଏମିତି ନରେଶ ସେ 2 ଜଣ ଲୋକଙ୍କୁ ପୋଲିସ ହାତରେ ଦେଲା ଏବଂ ତାର ମାଙ୍କଡ଼କୁ ନେଇ ଖୁସିରେ ଘରକୁ ଗଲା।